କହିବି ତା ଶୁଣିବୁ। ତୁ ଏଇଠି ବିଧବାକୁ ଯା ମୁଣ୍ଡ ଛୁଇଁ ନିୟମ କର ଯା। ଆଚ୍ଛା ହଁ ମୁଁ ମାନିବି। ମୋ ଶାଶୁ ଶ୍ୱଶୁରକୁ ମୁଣ୍ଡ ଉପରେ ହାତ ରଖି କହୁଛି ମୁଁ ବିଧବା ହେବି। ହଁ ବୋଉ, ହଁ ବାପା, ମୋ ସ୍ୱାମୀଙ୍କ ଜୀବନକୁ ବଞ୍ଚିବାକୁ ଯାଇ ମୁଁ ବିଧବା ହେବି। ହେଲେ ଶୁଣ ସ୍ୱାମୀ ପତି ପରମେଶ୍ୱର, ଏ ସପ୍ତାହ ସେଦିନ ମଙ୍ଗଳସୂତ୍ର ମୁଁ ନିଜ ହାତରେ ପିନ୍ଧି ନଥିଲି, ତମେ ମୋତେ ପିନ୍ଧାଇ ଦେଇଥିଲ। ଆସ ସଜେଇ ଦିଅ ମୋତେ ବିଧବା ବେଶରେ। ମୋ ହାତରୁ ସକା ଖୋଲି ପିନ୍ଧାଇ ଦିଅ ତମ ପ୍ରେମିକା ହାତରେ। ମୋ ବେକରେ ମଙ୍ଗଳସୂତ୍ର କାଢି ପିନ୍ଧାଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର କାଢି ପିନ୍ଧାଇ ଦିଅ ତମ ପ୍ରେମିକା ମଥାରେ। ଆରେ ବୋହୁ, ହାତରେ ଶଙ୍ଖା ନ ପିନ୍ଧିଲେ, ମଥାରେ ସିନ୍ଦୁର ନ ପିନ୍ଧିଲେ, ବେକରେ ମଙ୍ଗଳସୂତ୍ର ନ ପିନ୍ଧିଲେ, ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଲେ ଟଙ୍କରେ ଶାନ୍ତି ମିଳିବନି ରେ ମା, ଟଙ୍କରେ ଶାନ୍ତି ମିଳିବନି। ମୋ ସ୍ୱାମୀଙ୍କ ଆଦେଶ ମାନିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହୁଏ, ମୁଁ ଖୁସିରେ ଖୁସିରେ ନର୍କ ଚାଲିଯିବି ବୋଉ। କାହିଁକି ନା ଓ ବୋଉ କହୁଥିଲା ସ୍ତ୍ରୀ ପାଇଁ ସ୍ୱାମୀ ପରା ବଡ଼ ଦେବତା।